ନମସ୍କାର ଦର୍ଶକ ବନ୍ଧୁ, ଚାଲନ୍ତୁ ଦେଖିନେବା ଆଜି ସକାଳର କେତୋଟି ମୁଖ୍ୟ ମୁଖ୍ୟ ଖବର। ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ପାଇଁ ମୋର ଅନୁରୋଧ। ଚାଲନ୍ତୁ ଆଜିର ଖବର ଉପରେ ନଜର ପକାଇବା। ଗରମରୁ ମିଳିବ ସାମାନ୍ୟ ଆଶ୍ୱସ୍ତି। ଆସନ୍ତା 19ରୁ ରାଜ୍ୟରେ ବର୍ଷା ସମ୍ଭାବନା। ଫେବୃଆରୀ ମାସ ନସରୁଣୁ ରାଜ୍ୟରେ କଲବଲ କଲାଣି ଖରା, ଯାହା ଏବେ ଚିନ୍ତାର କାରଣ ପାଲଟିଲାଣି। ଚଳିତ ବର୍ଷ ପାଇଁ ରାଜ୍ୟରେ ପ୍ରଥମ ଥର ଦିନ ତାପମାତ୍ରା 37 ଡିଗ୍ରୀ ସେଲସିୟସ୍ ଛୁଇଁଛି। ଏପରିକି ରାଜଧାନୀ ଭୁବନେଶ୍ୱର ବି ତାତି ଏବେଠୁଁ ଡରାଇଲାଣି। ଏହାରି ମଧ୍ୟରେ ଏକ ଆଶ୍ୱସ୍ତିକର ଖବର ସାମ୍ନାକୁ ଆସିଛି। ଆସନ୍ତା 19 ଓ 20 ତାରିଖରେ ରାଜ୍ୟରେ ବର୍ଷା ହେବା ସହିତ ଉତ୍ତର ଉପକୂଳ ଓଡ଼ିଶା ଓ ମୟୂରଭଞ୍ଜରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। 20ରେ ଉତ୍ତର ଉପକୂଳ ଓଡ଼ିଶା ଓ ମୟୂରଭଞ୍ଜ ସମେତ କେନ୍ଦୁଝର ଏବଂ ଢେଙ୍କାନାଳରେ ସ୍ୱଳ୍ପରୁ ମଧ୍ୟମ ପରିମାଣରେ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ପରବର୍ତ୍ତୀ ଖବର, ରାଜ୍ୟରେ ଲକ୍ଷପତି ଦିଦି ଯୋଜନାରେ ଶୁଭାରମ୍ଭ। ସ୍ୱୟଂ ସହାୟକ ଗୋଷ୍ଠୀ ଅନ୍ତର୍ଭୁକ୍ତ ମହିଳାଙ୍କର ଆର୍ଥିକ ସ୍ଥିତି ଦୃଢ଼ କରିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଲକ୍ଷପତି ଦିଦି ଯୋଜନା କାର୍ଯ୍ୟକାରୀ ହୋଇଛି। ଉକ୍ତ ଯୋଜନା ଅନୁସାରେ 2027 ସୁଦ୍ଧା 25 ଲକ୍ଷ ମହିଳାଙ୍କୁ ଲକ୍ଷପତି ଦିଦି କରାଯିବ। ପରବର୍ତ୍ତୀ ଖବର, ଖସିଲା ସୁନା ଦର। ଗତ କିଛି ଦିନ ହେଲା ହୁ ହୁ ହୋଇ ବଢ଼ି ଚାଲିଛି ସୁନା ଦର। ଏହାକୁ ନେଇ ଚିନ୍ତାରେ ଗ୍ରାହକ। କିନ୍ତୁ ଗତକାଲି ସୁନା ଦର କମିଛି। ଭାରତୀୟ ବଜାରରେ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପିଛା 86,070 ଟଙ୍କା ହୋଇଛି। ଏହାସହ 22 କ୍ୟାରେଟ ସୁନାର ମୂଲ୍ୟ 78,900 ଟଙ୍କା ଛୁଇଁଛି। ପରବର୍ତ୍ତୀ ଖବର, ଅନ୍ଧାରରେ ରାଜ୍ୟରେ 31,000 ଅଙ୍ଗନବାଡ଼ି କେନ୍ଦ୍ର। ବିଧାନସଭାରେ ଉତ୍ତର ରଖିଲେ ଉପମୁଖ୍ୟମନ୍ତ୍ରୀ। ରାଜ୍ୟରେ 21,486 ଅଙ୍ଗନବାଡ଼ି କେନ୍ଦ୍ରରେ ନାହିଁ ନିଜସ୍ୱ ଗୃହ। 31,456 ଅଙ୍ଗନବାଡ଼ି କେନ୍ଦ୍ରରେ ବିଦ୍ୟୁତ୍ ସଂଯୋଗ ନାହିଁ। ସେହିପରି 47,737 ଅଙ୍ଗନବାଡ଼ି କେନ୍ଦ୍ରରେ ନାହିଁ ପାଚେରୀ। ବିଧାନସଭାରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏନେଇ ଲିଖିତ ଉତ୍ତର ରଖିଛନ୍ତି। ପରବର୍ତ୍ତୀ ଖବର, ଢେଙ୍କାନାଳରେ ଚାଞ୍ଚଲ୍ୟ। ବେକରେ ରଶି ଲଗାଇ ଝୁଲି ପଡ଼ିଲେ ବାପ, ଝିଅ, ନାତି। ଢେଙ୍କାନାଳ ସଦର ଥାନା ଖମାର ଗାଁରେ ଚାଞ୍ଚଲ୍ୟ। ବନ୍ଦ ଘରୁ ଗୋଟିଏ ପରିବାରର ତିନି ଜଣଙ୍କ ମୃତଦେହ ଉଦ୍ଧାର। ବେକରେ ରଶି ଲଗାଇ ଏକାସଙ୍ଗେ ଝୁଲି ପଡ଼ିଲେ ପରିବାରର ବାପ ଓ 40 ବର୍ଷୀୟ ଝିଅ ଓ 16 ବର୍ଷୀୟ ନାତି। ତେବେ କେଉଁ କାରଣରୁ ଏକା ସାଙ୍ଗରେ ତିନି ଜଣ ମୃତ୍ୟୁ ହୋଇଛି, ତାହାର କାରଣ ଅସ୍ପଷ୍ଟ ରହିଛି। ପରବର୍ତ୍ତୀ ଖବର, ବୋଲେରୋ ଓ ବସ୍ ଦୁର୍ଘଟଣାରେ 10 ମୃତ। କୁମ୍ଭମେଳାରୁ ବୁଡ଼ ପକାଇବା ନୋହିଲା ମହାକୁମ୍ଭ ଯାତ୍ରା, ପାଲଟିଲା ମହାଯାତ୍ରା। ଉତ୍ତରପ୍ରଦେଶରେ ଘଟିଛି ଆଉ ଏକ ବଡ଼ ଧରଣର ସଡ଼କ ଦୁର୍ଘଟଣା। ବୋଲେରୋ ଓ ବସ୍ ମଧ୍ୟରେ ଧକ୍କାରେ ଚାଲିଗଲା 10 ଶ୍ରଦ୍ଧାଳୁଙ୍କ ଜୀବନ। 19 ଶ୍ରଦ୍ଧାଳୁ ଗୁରୁତର ଆହତ ହୋଇଛନ୍ତି। ମିର୍ଜାପୁର ପ୍ରୟାଗରାଜ ଜାତୀୟ ରାଜପଥରେ ଘଟିଛି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ପରବର୍ତ୍ତୀ ଖବର, ଯୋଗାଣ ମନ୍ତ୍ରୀଙ୍କ ବଡ଼ ଘୋଷଣା, ବଢ଼ିଲା ଇ-କେୱାଇସି ଅବଧି। ଏବେ ରାସନ କାର୍ଡ ହିତାଧିକାରୀଙ୍କ ଇ-କେୱାଇସି ଅପଡେଟ୍ କରାଯାଉଛି। ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ଇ-କେୱାଇସିକୁ ନେଇ ଶନିବାର ଏକ ବଡ଼ ଘୋଷଣା କରିଛନ୍ତି। ରାସନ କାର୍ଡରେ ଇ-କେୱାଇସି କରିବାକୁ ଗତକାଲି ଶେଷ ଦିନ ଥିବା ବେଳେ ଲୋକଙ୍କ ଆବଶ୍ୟକତା ଦେଖି ସମୟସୀମାକୁ ଆସନ୍ତା 31 ମାର୍ଚ୍ଚ ଯାଏଁ ବୃଦ୍ଧି ହୋଇଛି। ନେଟୱାର୍କ ସମସ୍ୟା ପାଇଁ କିଛି ସ୍ଥାନରେ ଇ-କେୱାଇସି ଅପଡେଟ୍ ହେଉନାହିଁ। ପରବର୍ତ୍ତୀ ଖବର, ଅଟୋ ଡ୍ରାଇଭରଙ୍କ ଚାପୁଡ଼ାରେ ଆଖି ବୁଜିଲେ ପୂର୍ବତନ ବିଧାୟକ। ଶକ୍ତ ଚାପୁଡ଼ାରେ ବି ହୋଇପାରେ ମୃତ୍ୟୁ। ଏପରି ଏକ ଘଟଣା କର୍ଣ୍ଣାଟକର ବେଲାଗାଭିରେ ଦେଖିବାକୁ ମିଳିଛି। ଜଣେ ଅଟୋ ଡ୍ରାଇଭରଙ୍କ ଶକ୍ତ ଚାପୁଡ଼ା ଯୋଗୁଁ ପ୍ରାଣ ହରାଇଛନ୍ତି ଗୋଆର ଜଣେ ପୂର୍ବତନ ବିଧାୟକ। ପ୍ରାଣ ହରାଇଥିବା ପୂର୍ବରୁ ବିଧାୟକ ଜଣକ ହେଲେ 86 ବର୍ଷୀୟ ଲାଭ ସୂର୍ଯ୍ୟଜୀ ମାମଲେଦାର। ଗୋଟିଏ ଛୋଟ ଦୁର୍ଘଟଣାକୁ ନେଇ ମାମଲେଦାର ଓ ଅଟୋ ଡ୍ରାଇଭରଙ୍କ ମଧ୍ୟରେ ବିବାଦ ହୋଇଥିଲା। ପରବର୍ତ୍ତୀ ଖବର, ମୋହନ ମାଝୀଙ୍କ ପାଇଁ ବାହାରିଲେ ବିଜେଡି ନେତା ପ୍ରସନ୍ନ। ମୁଖ୍ୟମନ୍ତ୍ରୀଙ୍କ ପାଇଁ ବାହାରିଲେ ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ। ଗତକାଲି ବିଧାନସଭାରେ ରାଜ୍ୟପାଳଙ୍କ ଅଭିଭାଷଣରେ ଧନ୍ୟବାଦ ପ୍ରସ୍ତାବ ଆଲୋଚନା ବେଳେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ପାଇଁ ବାହାରିଥିଲେ ପ୍ରସନ୍ନ ଆଚାର୍ଯ୍ୟ। ଯାହାକୁ ନେଇ ଓଡ଼ିଶା ରାଜନୀତିରେ ଚର୍ଚ୍ଚା ଜୋର ଧରିଛି। ପ୍ରସନ୍ନ କହିଛନ୍ତି, ମୋହନ ମାଝୀ ଆଦିବାସୀ ସମ୍ପ୍ରଦାୟର ସରଳ ଅମାୟିକ ଲୋକ। ପରବର୍ତ୍ତୀ ଖବର, ପୃଥିବୀକୁ ଫେରିଲେ ଏମିତି ହେବ ସୁନୀତାଙ୍କ ଅବସ୍ଥା। ପୃଥିବୀକୁ ଫେରିବାକୁ ଦିନ ଗଣୁଛନ୍ତି ସୁନୀତା। ନାସାର ମହାକାଶଚାରୀ ସୁନୀତା। ୱିଲିୟମ୍ସ ଲମ୍ବା ସମୟ 8 ମାସ ଧରି ଅନ୍ତର୍ଜାତୀୟ ମହାକାଶ ଷ୍ଟେସନରେ ରହିବା ପରେ ଏବେ ମାର୍ଚ୍ଚ ମାସରେ ପୃଥିବୀ ଫେରିବା ନେଇ ଚର୍ଚ୍ଚା କୁହାଯାଉଛି। ମାର୍ଚ୍ଚ 19ରେ ସେମାନେ ପୃଥିବୀ ଫେରିପାରନ୍ତି। ସୁନୀତା ଏବଂ ସାଥୀ ମହାକାଶଚାରୀ ବୁଚ୍ ୱିଲମୋରଙ୍କ ସହିତ ଆସନ୍ତା ମାସରେ କ୍ରୁ-10 ଆସିବା ପରେ ପୃଥିବୀକୁ ଫେରିବେ ବୋଲି ଏକପ୍ରକାର ସ୍ଥିର ହୋଇସାରିଲାଣି। ମୋ ବସ୍ ଆକ୍ସିଡେଣ୍ଟ, 100 ମିଟର ଯାଏଁ ଘୋଷାଡ଼ି ନେଲା ମୋ ବସ୍, ଚକା ତଳେ ଚାଲିଗଲା ମହିଳାଙ୍କ ଜୀବନ, ତିନି ଗୁରୁତର। ପୁଣି ମୋ ବସ୍ ନେଇଛି ଜୀବନ। ଶୁକ୍ରବାର ରାତିରେ ତମାଣ୍ଡୋ ଥାନା ଅଞ୍ଚଳରେ ଓଭରବ୍ରିଜ୍ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ସ୍କୁଟି ସହ 100 ମିଟର ପର୍ଯ୍ୟନ୍ତ ଜଣେ ମହିଳାଙ୍କୁ ବସ୍‌ଟି ଘୋଷାଡ଼ି ନେବା ଯୋଗୁଁ ଘଟଣାସ୍ଥଳରେ ତାଙ୍କର ପ୍ରାଣବାୟୁ ଉଡ଼ିଯାଇଛି। ସେହିଭଳି ଅନ୍ୟ ତିନି ଜଣ ମଧ୍ୟ ଗୁରୁତର ହୋଇଛନ୍ତି।